ଆଜିର ପଞ୍ଚମ ଶ୍ରେଣୀର ଗଣିତ କ୍ଲାସକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ପଢ଼ିବା ପଞ୍ଚମ ଶ୍ରେଣୀ ଗଣିତର ବୃତ୍ତ ଓ ଏହା ସମ୍ବନ୍ଧୀୟ ମାପ ବିଷୟରେ। ଆଚ୍ଛା, ତାହେଲେ ବୃତ୍ତ, ବୃତ୍ତ କ'ଣ ବା ବୃତ୍ତର ସଂଜ୍ଞା କ'ଣ? ସମସ୍ତେ ଆଗରୁ ଏ ବିଷୟରେ କିଛି କିଛି ଜାଣିଥିବ ଯେ ସାଧାରଣତଃ ଯୋଉ ଝିଅମାନେ ହାତରେ ଚୁଡ଼ି ଲଗାଉଛନ୍ତି, ସେଗୁଡ଼ିକ ହେଲା ବୃତ୍ତାକାର ହେଲା। କିନ୍ତୁ ବଲ୍, ସାଧାରଣତଃ ବଲ୍କୁ ଆମେ ବୃତ୍ତାକାର କୁହେନି, ଗୋଲାକାର ବୋଲି କୁହେ। କିଛି ପାର୍ଥକ୍ୟ ଅଛି। ଘନ ବସ୍ତୁ ପଢ଼ିଛ, ସମସ୍ତେ ଜାଣିଥିବ, ଆମେ ସାଡ଼କୁ ଯିବାନି। ମୁଁ ଖାଲି ତମ ପାଖରେ ଗୋଟେ ଉଦାହରଣ ଦେଲି ବୃତ୍ତାକାର ପାଇଁ। ଏବେ ବୃତ୍ତର ସଂଜ୍ଞା କ'ଣ ନା ତମ ପାଇଁ ଲେଖିଛି। ସମସ୍ତେ ଘରେ ଏ ଭିଡ଼ିଓରୁ ଦେଖି ଆକୁ ନୋଟ୍ କରିନେବ ଯେ ବୃତ୍ତ ହେଉଛି ଏକ ନିର୍ଦ୍ଦିଷ୍ଟ ବିନ୍ଦୁ ଠାରୁ ସମାନ ଦୂରତାରେ ଥିବା ବିନ୍ଦୁମାନଙ୍କୁ ଯୋଗ କଲେ ଯେଉଁ ଜ୍ୟାମିତିକ କ୍ଷେତ୍ର ସୃଷ୍ଟି ହୁଏ, ତାହାକୁ ବୃତ୍ତ କୁହାଯାଏ। ଯଦି ଆକୁ ଟିକେ ଚିତ୍ର ମାଧ୍ୟମରେ ବୁଝିବା, ଯାହା ଲେଖା ହେଇଛି ଗୋଟି ଗୋଟି କରି ବୁଝଉଛି। ଏକ ନିର୍ଦ୍ଦିଷ୍ଟ ବିନ୍ଦୁ। ଆଚ୍ଛା, ମୁଁ ଏଠି ଗୋଟେ ନିର୍ଦ୍ଦିଷ୍ଟ ବିନ୍ଦୁ କଲି, ଦେଖିପାରୁଥିବ ଗୋଟେ ନିର୍ଦ୍ଦିଷ୍ଟ ବିନ୍ଦୁ। ଏକ ନିର୍ଦ୍ଦିଷ୍ଟ ବିନ୍ଦୁ ଠାରୁ ସମାନ ଦୂରତାରେ ଥିବା ବିନ୍ଦୁମାନଙ୍କୁ, ଏବେ ଏଇ ବିନ୍ଦୁ ଠାରୁ ସମାନ ଦୂରତାରେ କିଛି ବିନ୍ଦୁ ଅଛନ୍ତି। ଏଇ ଯୋଉ ସମାନ ଦୂରତାରେ ଅସଂଖ୍ୟ ବିନ୍ଦୁ ଅଛନ୍ତି, ମାନେ ସମାନ ଦୂରତା ମାନେ ବୁଝୁଛ ତ? ଏଇ ବିନ୍ଦୁ ଠାରୁ 3 ସେଣ୍ଟିମିଟର ଡାହାଣକୁ, 3 ସେଣ୍ଟିମିଟର ଏ କୋଣକୁ, 3 ସେଣ୍ଟିମିଟର ଉପରକୁ, 3 ସେଣ୍ଟିମିଟର ତଳକୁ, ମାନେ ବିନ୍ଦୁ ଠାରୁ ଏ ଯୋଉ ବିନ୍ଦୁ ଗୁଡାକ ଅଛନ୍ତି, ତାଙ୍କ ଦୂରତା ସମାନ। ଏଇ ବିନ୍ଦୁ ଠାରୁ ଯଦି ମାପିବି, ସମସ୍ତଙ୍କ ଦୈର୍ଘ୍ୟ ସମାନ ହେବ। ତାହେଲେ ଏଇ ବିନ୍ଦୁ ଠାରୁ, ଗୋଟେ ନିର୍ଦ୍ଦିଷ୍ଟ ବିନ୍ଦୁ ଠାରୁ ସମାନ ଦୂରତାରେ ଥିବା ବିନ୍ଦୁମାନଙ୍କୁ ଯୋଗ କଲେ, ସମାନ ଦୂରତାରେ ଥିବା ବିନ୍ଦୁମାନଙ୍କୁ ଯୋଗ କଲେ, ଇଏ ଯେହେତୁ ଜ୍ୟାମିତି ବିଷୟରେ, ସେଇଥିପାଇଁ ଆସୁଛି ଯେ ଯେଉଁ ଜ୍ୟାମିତିକ ଚିତ୍ର, ଯୋଉ ଚିତ୍ରଟି ସୃଷ୍ଟି ହବ, ତାକୁ ବୃତ୍ତ ବୋଲି କହିବା। ଏବେ ଯଦି ପ୍ରଶ୍ନ ଆସେ ଯେ ବୃତ୍ତ ଉପରେ କେତୋଟି ବିନ୍ଦୁ ଅଛି, ନା ଅସଂଖ୍ୟ ବିନ୍ଦୁ ଅଛି। ନା ତମେ ଗଣି ପାରିଲ? ଏଇ ଯୋଉ ସମାନ ଦୂରତାରେ ଯୋଉ ବିନ୍ଦୁ ଗୁଡ଼ିକ ଅଛନ୍ତି, ତାକୁ ତମେ ଗଣି ପାରିଲ କି? ଅସଂଖ୍ୟ ବିନ୍ଦୁ ଅଛନ୍ତି। ଆଉ ସେ ଅସଂଖ୍ୟ ବିନ୍ଦୁକୁ ଯଦି ଆମେ ଯୋଡ଼ି ଦବା, ତାହେଲେ କଣ ହେଇଯିବ? ଗୋଟେ ବୃତ୍ତ ହେଇଯିବ। ତାହେଲେ ବୃତ୍ତ ଉପରେ ବା ଉପରିସ୍ଥରେ ଅସଂଖ୍ୟ ବିନ୍ଦୁ ଅଛି, ଏଇଟା ହଉଛି ଜାଣିବା କଥା। ତାପରେ ଏ ଯୋଉ ବୃତ୍ତ, ବୃତ୍ତର ଗୋଟିଏ ବ୍ୟାସାର୍ଦ୍ଧ ଅଛି। ସେ ବ୍ୟାସାର୍ଦ୍ଧ କଣ ନା ଆଗ ଚିତ୍ରରେ ଯଦି ବୁଝିଯିବ। ନା ଏବେ ତ ଜାଣିଲଣି, ଇଏ ହେଲା ବୃତ୍ତ, ଇଏ ହଉଛି କେନ୍ଦ୍ର, ଇଏ ହଉଛି କେନ୍ଦ୍ର। ଏଇ ଯୋଉ ଗାର ପୁରା ଗୋଲାକାର ଗାରକୁ କୁହାଯାଏ ବୃତ୍ତ ଉପରିସ୍ଥ ହେଲା। ତାହେଲେ ଏଇ ଯୋଉ କେନ୍ଦ୍ରରୁ ବୃତ୍ତ ଉପରିସ୍ଥ, ଏଠି ଅସଂଖ୍ୟ ବିନ୍ଦୁ ଅଛନ୍ତି। ଏ ଗୋଲେଇ ଭିତରେ ଅସଂଖ୍ୟ ବିନ୍ଦୁ ଅଛନ୍ତି ନା ନାହାନ୍ତି? ଅଛନ୍ତି। ଏବେ ଯେକୌଣସି ବିନ୍ଦୁକୁ ଯଦି ମୁଁ ଯୋଡ଼ି ଦଉଛି, କେନ୍ଦ୍ରର ନାଁକୁ ଏମିତି ନିଆଯାଏ, କ, ଖ, ଏମିତି କିଛି ନାଁ ଦେଇ ହବ ହେଲା ତ? ଏଠି ଯୋଉଠି ଯୋଡ଼ିଲି, ଯୋଉ ବିନ୍ଦୁ, ତା ନାଁ ମନେକର ନେଲି ମୁଁ ଖ। ତାହେଲେ ତମେ ଏଠି କଣ ପଢୁଛ? କ, ଖ। କ, ଖ ତମକୁ ଗୋଟେ କଣ ଭଳିଆ ଲାଗୁଛି? ରେଖାଖଣ୍ଡ। କିନ୍ତୁ ଏ ବୃତ୍ତ ପାଇଁ କ, ଖ ହଉଛି ବ୍ୟାସାର୍ଦ୍ଧ। ତାହେଲେ ବୃତ୍ତର ଏମିତି କେତେଟା ବ୍ୟାସାର୍ଦ୍ଧ ଅଛି ନା ଏଇ କେନ୍ଦ୍ର ବିନ୍ଦୁରୁ ଉପରିସ୍ଥ ଯେକୌଣସି ବିନ୍ଦୁକୁ ମୁଁ ଯୋଡ଼ିଲେ ବ୍ୟାସାର୍ଦ୍ଧ ହବ। ତାହେଲେ ମୁଁ ଏଠି ଯେତେ ଗାର ଟାଣୁଛି, ଇଏ ଉପରିସ୍ଥରେ ଯେହେତୁ ଅସଂଖ୍ୟ ବିନ୍ଦୁ ଅଛନ୍ତି, ତାହେଲେ ଗୋଟିଏ ବୃତ୍ତର ଅସଂଖ୍ୟ ବ୍ୟାସାର୍ଦ୍ଧ ହେଇପାରିବ ନା ହେଇପାରିବ? ହେଇପାରିବ। ତାହେଲେ ବ୍ୟାସାର୍ଦ୍ଧର ସଂଜ୍ଞା ସେୟା ଲେଖା ହେଲା, ବୃତ୍ତର କେନ୍ଦ୍ର ବିନ୍ଦୁ ଓ ବୃତ୍ତ ଉପରିସ୍ଥ। ତାହେଲେ କେନ୍ଦ୍ର ବିନ୍ଦୁ ଇଏ, ଉପରିସ୍ଥ ଇଏ। ଉପରିସ୍ଥ ଗୋଟେ ବିନ୍ଦୁ ଆମେ ଖ ଚିହ୍ନଟ କରିଛେ। ଯୋଗ କରୁଥିବା ରେଖାଖଣ୍ଡ, ଏ ଯୋଉ କେନ୍ଦ୍ର ବିନ୍ଦୁ କ, ଉପରିସ୍ଥ ଗୋଟେ ବିନ୍ଦୁ ଖ, ତାକୁ ଯୋଉ ରେଖାଖଣ୍ଡଟି ଯୋଡୁଛି, ସେଇ ରେଖାଖଣ୍ଡକୁ ବ୍ୟାସାର୍ଦ୍ଧ ବୋଲି କୁହାଯାଏ। ହେଲା? ତାହେଲେ ଯଦି ପଡେ ଗୋଟେ ବୃତ୍ତ, ମନେକର ତମେ ଆଗକୁ ପଡେ ଗୋଟେ ବୃତ୍ତ ଅଙ୍କନ କର, ତା ବ୍ୟାସାର୍ଦ୍ଧ ମାପ, କେମିତି ମାପିବ? ନା ତା କେନ୍ଦ୍ର ବିନ୍ଦୁରୁ ତା ଉପରିସ୍ଥ ଗୋଟେ ଗାର ଟାଣିଦବ। ଏବେ ସ୍କେଲର ଶୂନ ଏଇଠି ରଖିକି ତାକୁ ମାପିବ। ଯେତିକି ହେଲା, ସେ ବୃତ୍ତର ବ୍ୟାସାର୍ଦ୍ଧର ଦୈର୍ଘ୍ୟ ହଉଛି ସେତିକି। ଆଚ୍ଛା, ତାହେଲେ ଏବେ ଯିବା ବ୍ୟାସ କଣ। ବୃତ୍ତର ବ୍ୟାସାର୍ଦ୍ଧ କଣ? ବୃତ୍ତର ପୁଣି ବ୍ୟାସ କ'ଣ? ନା ମୁଁ ବ୍ୟାସ ପାଇଁ ଗୋଟେ ଚିତ୍ର କରୁଛି। ଇଏ ହେଲା ବୃତ୍ତ, ଇଏ ହେଲା କେନ୍ଦ୍ରବିନ୍ଦୁ। ଏବେ ଏଇଟା ହଉଛି ବ୍ୟାସର ଚିତ୍ର, ଏଇଟା ହଉଛି ବ୍ୟାସର ରେଖାଖଣ୍ଡ ଏଉଠୁ ଏଇ ପର୍ଯ୍ୟନ୍ତ। ଆ ପୂର୍ବରୁ ଥିଲା ବ୍ୟାସାର୍ଦ୍ଧ କେତେ? ନା କେନ୍ଦ୍ରବିନ୍ଦୁରୁ ଏଉଠୁ ଏଇ ଯାଇଥିଲା ବ୍ୟାସାର୍ଦ୍ଧ। ଯଦି ତାକୁ ସେଇ ବିପରୀତ ଦିଗରେ ମୁଁ ବଢେଇ ଦେବି, ତାହେଲେ ଏବେ ହେଇଯିବ ବ୍ୟାସ। ହେଲା? ତାହେଲେ ବ୍ୟାସର ସଂଜ୍ଞା କଣ ଲେଖା ହେଇଛି? ନା ବୃତ୍ତ ଉପରିସ୍ଥ କୌଣସି ଦୁଇଟି ବିନ୍ଦୁ। ଏବେ ବୃତ୍ତ ଉପରିସ୍ଥ କହିଲେ ଗୋଲେଇ ଉପରେ ଦିଟା ବିନ୍ଦୁ ନବା। ଏଠି ମନେକର ନେଲେ କ, ଏଠି ନେଲେ ଖ। କେନ୍ଦ୍ର ବିନ୍ଦୁ ନାଁ ତ ଯାହା ଅଛି, ଆଗରୁ ଯାହା ଗୋଟେ ଅଛି, ସେଥିରେ କିଛି ଯାଏ ଆସେ ନାହିଁ ବ୍ୟାସ କ୍ଷେତ୍ରରେ। ତାହେଲେ ବୃତ୍ତ ଉପରିସ୍ଥ, ଉପରିସ୍ଥ କହିଲେ ଗୋଲେଇ ଉପରିସ୍ଥ ଯେକୌଣସି ଦୁଇଟି ବିନ୍ଦୁ। ଏଠି ବି କେନ୍ଦ୍ର ଏଠି ଅଛି, ବୃତ୍ତ ଉପରିସ୍ଥ ଏଠି ଦିଟା ବିନ୍ଦୁ ଅଛି, ଆକୁ ଯୋଗ କରିଦଉଛି। ଇଏ କେନ୍ଦ୍ର ଦେଇ ଯାଇନି, ଇଏ ସିଆଡ଼େ ସିଆଡ଼େ ଯାଇଛି। ଏଇଟାକୁ କୁହାଯାଏ ଜ୍ୟା। ଆମେ ଏ ବିଷୟରେ ଏବେ ପଢୁନେ, ବ୍ୟାସ ପଢୁଛେ। ତାହେଲେ ବ୍ୟାସର ଖାଲି ଉପରିସ୍ଥ ଦୁଇଟି ବିନ୍ଦୁ ହେବ ହେଲେ ହବନି, ଆଉ ଗୋଟେ ସର୍ତ୍ତ ଅଛି। କଣ? ନା ବୃତ୍ତ ଉପରିସ୍ଥ କୌଣସି ଦୁଇଟି ବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡ ବୃତ୍ତର କେନ୍ଦ୍ର ମଧ୍ୟ ଦେଇଗଲେ। ଉପରିସ୍ଥ ଯେକୌଣସି ଦିଟା ବିନ୍ଦୁକୁ ଯୋଗ କରୁଥିବ ଯେ, କିନ୍ତୁ କେନ୍ଦ୍ର ବିନ୍ଦୁ ଦେଇ ଯିବାକୁ ପଡିବ। ଯୁଆଡେ ମନ ସିଆଡେ ପଳେଇଲେ ହବ ନାହିଁ। ତାହାକୁ ଆମେ ବ୍ୟାସ ବୋଲି କହିବା। ତାହେଲେ ଏଇ କ୍ଷେତ୍ରରେ ବ୍ୟାସର ନାଁ ହଉଛି କ ଖ। ଯେମିତି ଗୋଟିଏ ବୃତ୍ତର ଅସଂଖ୍ୟ ବ୍ୟାସାର୍ଦ୍ଧ ଅଛନ୍ତି, ସେମିତି ଗୋଟିଏ ବୃତ୍ତର ଅସଂଖ୍ୟ ବ୍ୟାସ ମଧ୍ୟ ଅଛି। ହେଲା ତ? ଆଚ୍ଛା, ଏବେ ଆମେ ପଢିବା ବ୍ୟାସାର୍ଦ୍ଧ ଓ ବ୍ୟାସ ମଧ୍ୟରେ ସମ୍ପର୍କ କଣ ରହିଛି। ଆଚ୍ଛା, ମନେକର ଇଏ ଗୋଟିଏ ବୃତ୍ତ, ତା ବ୍ୟାସାର୍ଦ୍ଧର ଦୈର୍ଘ୍ୟ 2 ସେଣ୍ଟିମିଟର। ତାହେଲେ ବ୍ୟାସ, ଇଏ ଗୋଟେ ବ୍ୟାସାର୍ଦ୍ଧ, କ ଖ ଗୋଟିଏ ବ୍ୟାସାର୍ଦ୍ଧ। ଏବେ ମୁଁ ଏଉଠୁ ଗୋଟେ ରେଖାଖଣ୍ଡ ଟାଣିଲି, ତାହେଲେ କ ଗ ମଧ୍ୟ ଗୋଟେ ବ୍ୟାସାର୍ଦ୍ଧ, କ ଗ। ତାହେଲେ କ ଗ ବି ସେଇ 2 ସେଣ୍ଟିମିଟର ହବ ନା ହବନି? ପ୍ରତ୍ୟେକ ବ୍ୟାସାର୍ଦ୍ଧର ଦୈର୍ଘ୍ୟ ସମାନ। କ ଖ ଯେତିକି, କ ଗ ସେତିକି। ଏଠି ଯଦି ମୁଁ ଟାଣିବି, କ ମ ମଧ୍ୟ ସେତିକି। ତାହେଲେ କ ଠାରୁ ଖ ଦୂରତା ହେଉଛି 2 ସେଣ୍ଟିମିଟର, କ ଠାରୁ ଗ ର ଦୂରତା ହେଉଛି 2 ସେଣ୍ଟିମିଟର। କିନ୍ତୁ ଯେହେତୁ ମୁଁ ବିପରୀତ ବ୍ୟାସାର୍ଦ୍ଧ ଟାଣି ଦେଇଛି, ସେଠି ଗୋଟେ ବ୍ୟାସ ସୃଷ୍ଟି ହେଲାଣି, ଯାହା ନାଁ ହେଉଛି ଗ ଖ। ତାହେଲେ ଗ ଖ ବ୍ୟାସ କେତେ ହବ? ନା ଇଠୁ ଏ ଯାଏ 2, ଇଠୁ ଏ ଯାଏ 2। ଦୁଇଟା ବ୍ୟାସାର୍ଦ୍ଧ ତା ଦେହରେ ରହୁଛନ୍ତି। ଗୋଟେ ବ୍ୟାସରେ ଦୁଇଟି ବିପରୀତ ବ୍ୟାସାର୍ଦ୍ଧ ରହୁଛନ୍ତି। ତେଣୁ ତାର ଦୈର୍ଘ୍ୟର ସମଷ୍ଟି 2 ସେଣ୍ଟିମିଟର, 2 ସେଣ୍ଟିମିଟର, 4 ସେଣ୍ଟିମିଟର। ତାହେଲେ ଏଇଆକୁ ନେଇକିରି ଆମେ ବ୍ୟାସ ଓ ବ୍ୟାସାର୍ଦ୍ଧର ସୂତ୍ର ଲେଖିବା। ବ୍ୟାସର ସୂତ୍ର କଣ? ନା ବ୍ୟାସ ସମାନ ବ୍ୟାସାର୍ଦ୍ଧ, ବ୍ୟାସାର୍ଦ୍ଧର ଦୈର୍ଘ୍ୟ ଯେତିକି ହେଇଥିବ ବ୍ୟାସାର୍ଦ୍ଧ ଗୁଣନ 2। ବ୍ୟାସାର୍ଦ୍ଧର ଦୈର୍ଘ୍ୟରେ 2 ଗୁଣିତ। ଯଦି ବ୍ୟାସାର୍ଦ୍ଧ ହେଇଛି 3 ସେଣ୍ଟିମିଟର, ତାହେଲେ ବ୍ୟାସ କେତେ ହବ? ନା 3 ଗୁଣନ 2, 6 ସେଣ୍ଟିମିଟର। ବୁଝିପାରୁଛ ତ? ବ୍ୟାସାର୍ଦ୍ଧର ଦୈର୍ଘ୍ୟ ଯେତିକି ହେଇଥିବ, ତା ଦେହରେ 2 ଗୁଣି ଦେଲେ ଆମେ ବ୍ୟାସର ଦୈର୍ଘ୍ୟ ପାଇବା। ସେମିତି ବ୍ୟାସାର୍ଦ୍ଧର ସୂତ୍ର କଣ? ବ୍ୟାସାର୍ଦ୍ଧ ହେଉଛି ବ୍ୟାସର ଅଧା। ସେଥିପାଇଁ ବ୍ୟାସ ବ୍ୟାସ ହରଣ 2। ତାହେଲେ ବ୍ୟାସାର୍ଦ୍ଧ ପାଇଁ କଣ ଦରକାର? ନା ବ୍ୟାସର ଦୈର୍ଘ୍ୟ ଯଦି 8 ସେଣ୍ଟିମିଟର, ଯଦି ଗୋଟିଏ ବ୍ୟାସର ଦୈର୍ଘ୍ୟ 8 ସେଣ୍ଟିମିଟର, ବ୍ୟାସାର୍ଦ୍ଧ କେତେ ବାହାରିବ? ନା 8କୁ 2ରେ ହରିଦବ, 4 ସେଣ୍ଟିମିଟର। ବ୍ୟାସାର୍ଦ୍ଧର ଦୈର୍ଘ୍ୟ ହେଇଯିବ କେତେ? 4 ସେଣ୍ଟିମିଟର। ଆଚ୍ଛା, ତାହେଲେ ମୁଁ ଭାବୁଛି ଏବେ ସମସ୍ତେ ବୁଝିପାରୁଥିବ। ବ୍ୟାସ ଆଉ ବ୍ୟାସାର୍ଦ୍ଧ ଚିହ୍ନିବାରେ କିଛି ଅସୁବିଧା ହେବନି। ଏବେ ଆମେ ଶିଖିବା ବୃତ୍ତ କିପରି ଅଙ୍କନ କରିବା। ବୃତ୍ତ କିପରି ଅଙ୍କନ କରିବା? ଆମକୁ ମନେକର ଗୋଟେ ପ୍ରଶ୍ନ ପଡ଼ିଲା ଯେ ବୃତ୍ତ ଅଙ୍କନ ପାଇଁ ପ୍ରଥମେ ଆବଶ୍ୟକ କଣ? ନା ପ୍ରଥମେ ଆବଶ୍ୟକ ହେଉଛି ବ୍ୟାସାର୍ଦ୍ଧ। ଯଦି ଆମକୁ ବ୍ୟାସାର୍ଦ୍ଧର ଦୈର୍ଘ୍ୟ ଅଛି, ଆମେ ବୃତ୍ତ ଅଙ୍କନ କରିପାରିବା। ହେଲା, ତାହେଲେ ପ୍ରଶ୍ନ ଆସିଲା, 6 ସେଣ୍ଟିମିଟର ବ୍ୟାସାର୍ଦ୍ଧର ଏକ ବୃତ୍ତ ଅଙ୍କନ କର। 6 ସେଣ୍ଟିମିଟର ବ୍ୟାସାର୍ଦ୍ଧ। ତାହେଲେ ସେ ବୃତ୍ତ ଅଙ୍କନ କେମିତି କରିବା? ନା, ବୃତ୍ତ ଅଙ୍କନ ପାଇଁ ତୁମ ଜ୍ୟାମିତି ବାକ୍ସରେ ଗୋଟେ ଏଇଭଳିଆ ଯନ୍ତ୍ର ଅଛି, ଯାହାର ଗୋଟିଏ ମୁନ ଅଛି ଆଉ ଗୋଟେ ପଟ ଫାଙ୍କା ଅଛି। ମୁଁ ଏଠି ଚକ୍ ଖଡ଼ି ଲଗେଇଛି, ତମେ ପେନସିଲ ଲଗେଇବ। ସମସ୍ତେ ଦେଖିଥିବ, ଯାହାକୁ କମ୍ପାସ ବୋଲି କୁହାଯାଏ। ତାହେଲେ ବୃତ୍ତ ଅଙ୍କନ ପାଇଁ କମ୍ପାସ ଯନ୍ତ୍ରଟି ଆବଶ୍ୟକ। ବିନା କମ୍ପାସରେ ବୃତ୍ତ ଅଙ୍କନ କରିବା କଷ୍ଟସାଧ୍ୟ। ଆଚ୍ଛା, ତାହେଲେ ପ୍ରଶ୍ନ ଥିଲା 6 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତ ଅଙ୍କନ କରିବା। କେମିତି ଅଙ୍କନ କରିବା? ନା, ତମେ ଗୋଟିଏ ସ୍କେଲ ନବ। ମୁଁ ଏଠି ସେଟ୍ ସ୍କୋୟାର ସାଧାରଣତଃ ନେଇଛି, ଏଥିରେ ମାପ ଅଛି, ସେଥିପାଇଁ ନେଇଯାଇଛି। ଏଠି ଲେଖା ହେଇଛି 0 ସେଣ୍ଟିମିଟର, 1 ସେଣ୍ଟିମିଟର, 2 ସେଣ୍ଟିମିଟର, 3, 4, 5, 6। ସେ ସ୍କେଲରେ ଶୂନ ସ୍ଥାନରେ ତୁମେ ତୁମର କମ୍ପାସର ମୁନଟିକୁ ରଖିବ ଶୂନ ସ୍ଥାନରେ। ଏବେ 6 ଯୋଉଠି, ସେଠି ପେନସିଲର ମୁନ ରଖିବ। ତାହେଲେ ମୁଁ ଏବେ କମ୍ପାସରେ 6 ସେଣ୍ଟିମିଟର ମାପିଦେବି। ମାପିନେ, ଏବେ ଖାତାରେ ତୁମ ପେନସିଲ ମୁନରେ ଗୋଟିଏ କେନ୍ଦ୍ରବିନ୍ଦୁ ପ୍ରଥମେ ଚିହ୍ନିତ କରିବ। ହେଲା, ସେଇ କେନ୍ଦ୍ରବିନ୍ଦୁ ଉପରେ କମ୍ପାସର ମୁନକୁ ରଖି, କମ୍ପାସର ମୁନକୁ ରଖି ବୃତ୍ତଟିଏ ଅଙ୍କନ ହେଲା। ତାହେଲେ ଏଇଭଳି ଭାବରେ ବୃତ୍ତଟିଏ ଅଙ୍କନ କରିବ। ଏଇ ଯୋଉ ବୃତ୍ତଟି ଅଙ୍କନ ହେଲା, ଏବେ ବୃତ୍ତର ଯଦି ଆମେ ବ୍ୟାସାର୍ଦ୍ଧ ଯୋଗ କରିବା, ଏ ବ୍ୟାସାର୍ଦ୍ଧର ଦୈର୍ଘ୍ୟ କେତେ ହବ? ନା, 6 ସେଣ୍ଟିମିଟର ହିଁ ହେବ। ଯଦି କେବେ ପ୍ରଶ୍ନରେ ଦେଇଛି ଯେ ଗୋଟିଏ ବୃତ୍ତ ଅଙ୍କନ କର ଯାହାର ବ୍ୟାସ 14 ସେଣ୍ଟିମିଟର, ବ୍ୟାସାର୍ଦ୍ଧର ଦୈର୍ଘ୍ୟ ଦେଇନି, କହିଛି ବ୍ୟାସ 14 ସେଣ୍ଟିମିଟର, ଆକୁ କେମିତି ଅଙ୍କନ କରିବ? ନା, ବ୍ୟାସ ଯଦି ଦେଇଛି, ତେବେ ବ୍ୟାସାର୍ଦ୍ଧ ବାହାର କରିବ। ବ୍ୟାସ ଦେଲା 14। ପ୍ରଶ୍ନରେ ଦେଲା କ'ଣ? ନା, ବ୍ୟାସ 14 ସେଣ୍ଟିମିଟର ନେଇ ବୃତ୍ତ ଅଙ୍କନ କର। ଆମେ 14 ସେଣ୍ଟିମିଟର ମାପି ନେବା କି? ମାପିବା ନାହିଁ, କାରଣ ବ୍ୟାସାର୍ଦ୍ଧ ଦେଇନି। ଏଉଥିରୁ ତୁମେ ବ୍ୟାସାର୍ଦ୍ଧ ବାହାର କରିବ। ବ୍ୟାସାର୍ଦ୍ଧ କ'ଣ କରିବ? ବାହାର କରିବ। ବ୍ୟାସାର୍ଦ୍ଧର ସୂତ୍ର ଟିକେ ପୂର୍ବରୁ ଲେଖିଛି, ବ୍ୟାସ ହରଣ 2। ତାହେଲେ ବ୍ୟାସ ଏଠି ଅଛି 14 ହରଣ 2, ଯିଏ ହଉଛି 7 ସେଣ୍ଟିମିଟର। ଏବେ ତମେ ସ୍କେଲରେ 7 ସେଣ୍ଟିମିଟରର ମାପ ନେଇଯିବ, ବୃତ୍ତ ଅଙ୍କନ କରିବ, କିଛି ଅସୁବିଧା ନାହିଁ। ଏବେ ତୁମ ବହିରେ ଗୋଟେ ଏଭଳି ପ୍ରଶ୍ନ ରହୁଛି ଯେ ଗୋଟିଏ କେନ୍ଦ୍ରବିନ୍ଦୁରେ ତିନିଟା ବୃତ୍ତ ଅଙ୍କନ କର। ଗୋଟାଏ କେନ୍ଦ୍ରବିନ୍ଦୁ ମାନେ ଇଏ ଗୋଟିଏ ବୃତ୍ତ ଏଠି ଅଛି, ଯାହାର କେନ୍ଦ୍ରବିନ୍ଦୁ ହଉଛି ଏଇ। ଏଇ କେନ୍ଦ୍ରବିନ୍ଦୁରେ ଆଉ ଗୋଟିଏ 7 ସେଣ୍ଟିମିଟରର ବୃତ୍ତ ଅଙ୍କନ କରିବା, 7 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତ। ତାହେଲେ ମୁଁ ସ୍କେଲରେ 7 ସେଣ୍ଟିମିଟର ମାପି ନେବି। ସ୍କେଲରେ 7 ସେଣ୍ଟିମିଟର ମାପି ନେବି, 7। ସେଇ କେନ୍ଦ୍ରବିନ୍ଦୁରେ କେମିତି ଅଙ୍କନ କରିବି? ନା, ସେଇ କେନ୍ଦ୍ରବିନ୍ଦୁରେ ରଖିବ। ସେଇ କେନ୍ଦ୍ରବିନ୍ଦୁରେ ରଖି ଯେହେତୁ କଳା ପଟା ହେଉଛି, ଏ ମୁନଟା ସେଠି ଟିକେ ଫିକ୍ସ ହେଇ ରହିପାରୁନି, କିନ୍ତୁ ଖାତାରେ ସେମିତି କିଛି ଅସୁବିଧା ହବ ନାହିଁ। କମ୍ପାସର ମୁନ ଖାତାରେ ଗୋଟେ ଜାଗାରେ ସ୍ଥିର ଭାବେ ରହିପାରିବ। ବୃତ୍ତ ଅଙ୍କନ ପରେ ମୁନ ଟିକେ ପୁରା ସ୍ଥିର ଭାବରେ ରହିଲେ ବୃତ୍ତ ଅଙ୍କନଟି ବହୁତ ସୁନ୍ଦର ହବ। ତାହେଲେ ଆମେ ଏଇଠି ଗୋଟିଏ କେନ୍ଦ୍ରବିନ୍ଦୁରେ ଦିଟା ବୃତ୍ତ ଅଙ୍କନ କରିଦେଲେ। ତିନିଟା ବୃତ୍ତ ଆଉ କିଛି ଅସମ୍ଭବ କି? ସେଇଠି ରଖିବ, ଯାହା ଦେଇଥିବ ଦୈର୍ଘ୍ୟ ସେ ଅନୁସାରେ। ଯଦି 5 ସେଣ୍ଟିମିଟର ଦେଲା, ଆଉ ଗୋଟେ ବୃତ୍ତ କୋଉଠି ହବ? ଏ ଭିତରେ ହବ। ହେଲା ତ? ତାହେଲେ ଇଏ ହେଲା ଆମର ବୃତ୍ତ ବିଷୟରେ। ତାହେଲେ ଆମ ବହିରେ ଥିବା ବୃତ୍ତ ସମ୍ବନ୍ଧୀୟ ମାପ ବିଷୟର ଦୁଇଟି ଯାକ ଅଭ୍ୟାସକୁ ଆମେ ସମସ୍ତେ କରିନେବା। ଏହା ହେଉଛି ଘର ପାଠ। ଏବଂ ତୁମ ପରୀକ୍ଷାରେ କ'ଣ ପଡ଼ିବ? ନା, ଆଜି କହିଦେଉଛି, ତୁମ ଗଣିତ ବହିର, ବଡ଼ ଗଣିତ ବହିର, ଗଭର୍ଣ୍ଣମେଣ୍ଟ ସ୍କୁଲ ଗଣିତ ବହିର ପଡ଼ିବ ବୃତ୍ତ, ଏହା ସମ୍ବନ୍ଧୀୟ ମାପ। ତାପରେ ପଡ଼ିବ ଭଗ୍ନାଂଶର ସାନ ଓ ବଡ଼ କ୍ରମ ଓ ଭଗ୍ନାଂଶର ଯୋଗ ବିୟୋଗ। ବଡ଼ ଗଣିତରୁ ଏ ତିନୋଟି ବିଷୟ। ତାପରେ ଆସିଲା ବୈଦିକ ଗଣିତର ଭଗ୍ନାଂଶର ଗୁଣନ ଓ ହରଣ। ଏହି ବିଷୟରୁ ହିଁ ତୁମର ପ୍ରଶ୍ନ ଆସିବ ତୃତୀୟ ଏକକ ପରୀକ୍ଷା ପାଇଁ। ମୁଁ ଆଶା କରୁଛି ସମସ୍ତେ ୟାକୁ ବୁଝିପାରିଥିବ ଆଉ ଭଲ ଭାବରେ ଟିକେ ରିଭିଜନ କରିନେବ ଆଉ ପରୀକ୍ଷା ଭଲ ଭାବରେ ଦବ। ଧନ୍ୟବାଦ।